ସନ୍ନି ଦେଓଲଙ୍କ ଗର୍ଜନରେ ଥରି ଉଠିବ ଥିଏଟର। ତେବେ ଗଦର 2ର ଟ୍ରେଲର ଏବେ ରିଲିଜ୍ ହୋଇଯାଇଛି। ସବୁ ଅପେକ୍ଷାର ଅନ୍ତ। ଫ୍ୟାନ୍ସଙ୍କ ପ୍ରତୀକ୍ଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜୁଲାଇ 26 ତାରିଖରେ ଗଦର 2ର ଟ୍ରେଲର ରିଲିଜ୍ ହୋଇଛି। ସନ୍ନି ଦେଓଲଙ୍କ ଦମଦାର ଫିଲ୍ମ ଗଦର 2ର ଟ୍ରେଲର ଦେଖି ଫ୍ୟାନ୍ ଉତ୍ସାହିତ। ଲାଗୁଛି ବଡ଼ ପରଦାରେ ଫିଲ୍ମଟି ଜବରଦସ୍ତ ଆୟ କରିବ। ଏଥର ସନ୍ନି ଦେଓଲଙ୍କ ଟ୍ରେଲର ଏବଂ ଫିଲ୍ମଟି ସବୁ ବକ୍ସ ଅଫିସ୍ କି ଫାଡ଼ି 600 କୋଟି ଆୟ କରିବ ବୋଲି ଆଶା ରଖାଯାଉଛି। ଟ୍ରେଲରରେ ଦମଦାର ଫାଇଟ୍ ସାଙ୍ଗକୁ ଜବରଦସ୍ତ ଆକ୍ସନ୍ ସିନ୍ ମଧ୍ୟ ରହିଛି। ସନ୍ନିଙ୍କ ଆଗ୍ରେସିଭ୍ ଲୁକ୍ ଏବଂ ସାଙ୍ଗକୁ ସିଂହ ଭଳି ଗର୍ଜନ ଫିଲ୍ମଟିକୁ ଆହୁରି ରୋମାଞ୍ଚିତ କରିବ। ତେବେ ଟ୍ରେଲରରୁ ଯାହା ଜଣାପଡ଼ୁଛି, ଫିଲ୍ମଟି ପ୍ରଥମ ଗଦର ଫିଲ୍ମ ଏମିତି ହେବ ଯେ, ଯେହେତୁ ପ୍ରଥମ ଫିଲ୍ମଟି ଭାରତ ପାକିସ୍ତାନର ବିଭାଜନର କାହାଣୀକୁ ନେଇ ତିଆରି ହୋଇଥିଲା, ଦ୍ୱିତୀୟଟି ମଧ୍ୟ ସେହି କାହାଣୀ ଉପରେ ଆଧାରିତ। ଗଦର ଫିଲ୍ମରେ ତାରା ସିଂଙ୍କ ପତ୍ନୀ ସକିନାଙ୍କୁ ତାଙ୍କ ପରିବାର ପାକିସ୍ତାନ ନେଇଯାଇଥିଲେ। ଆଉ ତାରା ସିଂ ତାଙ୍କ ପତ୍ନୀକୁ ଫେରାଇ ଆଣିବାକୁ ପୂରା ପାକିସ୍ତାନରେ ରକ୍ତର ନଦୀ ବୁହାଇ ଦେଇଥିଲେ। ନଳକୂପ ଉପାଡ଼ି ପିଟିବା ଠାରୁ ଆରମ୍ଭ କରି ମାଲବାହୀ ଟ୍ରେନ୍‌ର ଜବରଦସ୍ତ ଫାଇଟ୍ ପ୍ରଥମ ଫିଲ୍ମକୁ ସୁପର ଡୁପର ହିଟ୍ କରିଥିଲା। ଆଜି ରିଲିଜ୍ ହୋଇଥିବା ଟ୍ରେଲରରୁ ଯାହା ଜଣାପଡ଼ୁଛି, ଦ୍ୱିତୀୟ ଫିଲ୍ମ ଗଦର 2 ମଧ୍ୟ ସମାନ କାହାଣୀକୁ ନେଇ ଆଗକୁ ବଢ଼ିଛି। ଏଥର ତାରା ସିଂ ତାଙ୍କ ପୁଅକୁ ପାକିସ୍ତାନରୁ ଫେରାଇ ଆଣିବା ପାଇଁ ଯାଇଛନ୍ତି। ଯେହେତୁ ପ୍ରଥମ ଫିଲ୍ମଟି ସୁପରହିଟ୍ ହୋଇଥିଲା, ତେଣୁ ଦ୍ୱିତୀୟ ଫିଲ୍ମକୁ ଲୋକ ଚାତକ ପରି ଅନେଇ ବସିଛନ୍ତି। ସେହିପରି ଫିଲ୍ମରେ ଭାରତ ପାକିସ୍ତାନ ସହିତ ଜଡ଼ିତ ଥିବାରୁ ଲୋକଙ୍କ ଭାଗାଭାଗ ଏଥିରେ ଜଡ଼ିତ ରହିଛି। ସେହି ଦୃଷ୍ଟିରୁ ମଧ୍ୟ ସିନେମା ଏଥର ବି ହିଟ୍ ହୋଇପାରେ। ତେବେ 22 ବର୍ଷର ତଥାକଥିତ ଏବଂ ଏହା ସମୟ ସହିତ ତୁଳନା କଲେ ଟେକ୍ନୋଲୋଜି ଖୁବ୍ ଆଗେଇଥିବା ବେଳେ ଦର୍ଶକଙ୍କ ମାନସିକତା ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ସେହି ଦୃଷ୍ଟିରୁ ଫିଲ୍ମଟି କେତେ ସଫଳ ହେବ, ତାହା ରିଲିଜ୍ ପରେ ହିଁ ଜଣାପଡ଼ିବ। ତେବେ ବହୁତ ଦିନ ପରେ ସନ୍ନି ଦେଓଲ ଏଥର ବକ୍ସ ଅଫିସରେ ଏଣ୍ଟ୍ରି କରୁଛନ୍ତି ଏବଂ ତାଙ୍କ ଦମଦାର ଲୁକ୍ ଏଥିରେ ମଧ୍ୟ ରହିଛି। ଅମୀଷା ପଟେଲଙ୍କ ସହ ଅନେକ ସହକଳାକାର ମଧ୍ୟ ଏଥିରେ ଅଛନ୍ତି। ତେବେ ଫିଲ୍ମଟି ଭାରତ ପାକିସ୍ତାନକୁ ନେଇ ତିଆରି ହୋଇଥିବାରୁ ଦର୍ଶକମାନେ ଉତ୍ସାହର ସହିତ ଚାହିଁ ବସି ରହିଛନ୍ତି।